କେନ୍ଦ୍ରୀୟ ଯୋଜନା ବାଟମାରଣା ଏବଂ ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସୋମବାର ଦିନ ଗଞ୍ଜାମ ଜିଲ୍ଲା ବିଭିନ୍ନପଡ଼ା ବ୍ଲକ ବୁରୁଝୁରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛି ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ କୃଷକ ମୋର୍ଚ୍ଚା ବିଜେପି ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତା ଦଳୀୟ ପଦାଧିକାରୀ ଏବଂ ସାଧାରଣ ଜନତା ଏହି ଘେରାଉରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ତୁରନ୍ତ ଧାନମଣ୍ଡି ଖୋଲାଯିବା ସହ ଏହାର ପରିଚାଳନା ସଂଘକୁ ଉପଯୁକ୍ତ ମୂଲ୍ୟରେ ଧାନ କ୍ରୟ କରିବାକୁ ଦାବି କରାଯାଇଛି। ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ଘରେ ଘରେ ଜଳ ଯୋଗାଣ, ରାସନ କାର୍ଡ଼ର ଅନିୟମିତତା, ସଠିକ୍ ହିତାଧିକାରୀଙ୍କୁ ବାଧ୍ୟକ୍ଷତା ପ୍ରଦାନ, କିଷାନ ସମସ୍ୟା ନିଧି ଯୋଜନାରେ ଏହି ପଞ୍ଚାୟତର ଚାଷୀମାନଙ୍କର ନାମ ପଞ୍ଜୀକରଣ, କେନାଲକୁ ସମ୍ପ୍ରସାରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ, ବୁରୁଝୁରି ପଞ୍ଚାୟତର କୌଣସି ପୋଖରୀକୁ ଆଦର୍ଶ ପୋଖରୀରେ ସାମିଲ କରିବା, ଡ୍ରେନ୍ ପୁନରୁଦ୍ଧାର ସହ ନୂତନ ଡ୍ରେନ୍ ନିର୍ମାଣ, ପି ନୂଆଗାଁଠାରୁ ହରିଜନ ସାହିର ରାସ୍ତାର ମରାମତି, ଉଠା ଜଳସେଚନ ପ୍ରଦାନ ଏବଂ ପଞ୍ଚାୟତର ଏକ କଲ୍ୟାଣ ମଣ୍ଡପ ଦାବି ସହ ବାରଧବା ଦାବି ନେଇ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ପଞ୍ଚାୟତ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ ଏକ ଦାବିପତ୍ର ପଞ୍ଚାୟତ ପିଓଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବେଗୁନିଆପଡ଼ା, ପୁରୁଷୋତ୍ତମପୁର ଏବଂ କବିସୂର୍ଯ୍ୟନଗର ବ୍ଲକର ପ୍ରତି ପଞ୍ଚାୟତରେ ଏଭଳି ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। କ'ଣ କହିବେ ଆଜି ପଞ୍ଚାୟତରେ ଯେଉଁ ବିକ୍ଷୋଭକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା? ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ନବୀନବାବୁଙ୍କ ଜିଲ୍ଲା। ଦୁର୍ଭାଗ୍ୟର ବିଷୟ, ଆଜି ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ଯେଉଁ ବିଜେଡ଼ିର ଦଲାଲମା ଅଛନ୍ତି କେବଳ ହଲ୍ୟୁଟ୍ କରିବା ଲାଗିଛନ୍ତି, ଲୋକଙ୍କର ସମସ୍ୟା ସେମାନେ ଯୋଡ଼ି ହୋଇନାହାନ୍ତି। ସେ ସମସ୍ୟାକୁ ନେଇ ଆଜି ଆମେ ବୁରୁଝୁରି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଏଥିରେ ବିଭିନ୍ନ ପ୍ରକାର ଗାଁରୁ ମୋର 60-70 ବର୍ଷର ବୁଢ଼ା ମା ବାପା ମାନେ ଆସିଥିଲେ। ସେମାନଙ୍କୁ ବୟସ ହେଲା ପରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଯେଉଁ ସରକାରଙ୍କର ଭତ୍ତା ରହିଛି ଭତ୍ତା ମିଳୁନାହିଁ, ଏବଂ ପ୍ରତ୍ୟେକ ପଞ୍ଚାୟତରେ ଧାନ ଖଳା ଖୋଲିବାର ଯେଉଁ ମିଛ ପ୍ରତିଶ୍ରୁତି ସରକାର ଦେଇଥିଲେ ତାହା କେବଳ ମିଛରେ ପରିଣତ ହୋଇଛି। କୌଣସି ପଞ୍ଚାୟତରେ ଧାନ ଖଳା ନାହିଁ କି ମଣ୍ଡି ନାହିଁ। ସରକାର ଚଷାଙ୍କର ଧାନକୁ ଠିକ୍ ସମୟରେ ସଂଗ୍ରହ କରୁନାହାନ୍ତି ଏବଂ ଚଷାଙ୍କୁ ଠିକ୍ ମୂଲ୍ୟ ବି ଦେଉନାହାନ୍ତି। ତେଣୁ ବିଭିନ୍ନ ସମସ୍ୟା ଲାଗି ରହିଛି। ତତ୍ସଙ୍ଗେ ସଙ୍ଗେ ଆୟୁଷ୍ମାନ ଯୋଜନା ପ୍ରତ୍ୟେକ ଲୋକଙ୍କୁ ମିଳୁ, ପ୍ରତ୍ୟେକ ଚଷାକୁ କିଷାନ ସମ୍ମାନ ନିଧି ଯୋଜନା ମିଳୁ, ଏହା ହିଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯଦି ବିଜେଡ଼ି ସରକାର ଦୁର୍ନୀତିଖୋର ରହିବ, ସେ ଦୁର୍ନୀତିକୁ ପର୍ଦ୍ଦାଫାସ କରି ତାକୁ ସରକାରକୁ ଆମେ 2024 ମସିହାରେ କେମିତି ଗାଦିଚ୍ୟୁତ କରିବୁ ତାହା ଆମର ମୂଳ ମନ୍ତ୍ର। ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପଞ୍ଚାୟତ ରୁରାଲ୍ ଫଣ୍ଡ ଆସୁଛି, ସେ ରୁରାଲ୍ ଫଣ୍ଡର କୌଣସି ହିସାବ ନାହିଁ। ଦଲାଲମାନେ ସେମାନେ କାମ କରୁଛନ୍ତି ବିନା ୱାର୍କଡ଼ରେ, କୌଣସି ଫଳକ ଲାଗୁନାହିଁ। କାମ ସରିଲା ପରେ ଫଳକ ଲାଗୁଛି, ବିଲ୍ ହେଲା ପରେ ଫଳକ ଲାଗୁଛି, ଏବଂ ଗାଁର କୌଣସି ଲୋକ ଯଦି ବିରୋଧ କରେ ସେମାନଙ୍କୁ ପୋଲିସର ଭୟ ଦେଖାଉଛନ୍ତି। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଏହି ପୋଲିସର ଭୟ ତାଙ୍କ ପାଖରେ ରହୁ, ଆଉ ପୋଲିସର ଭୟକୁ ଆମେ ଖାତିର ନ କରି ଲୋକଙ୍କ ସହିତ ରହିବୁ। ଲୋକଙ୍କର ସମସ୍ୟା ଯେତେଦିନ ପର୍ଯ୍ୟନ୍ତ ଦୂର ନହେଇନି ସେତେଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ଆନ୍ଦୋଳନ କରିବୁ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।